ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସେଥିପାଇଁ ଭୁବନେଶ୍ୱରର ଜନକଲ୍ୟାଣ ଭବନଠାରେ ଦିନ 11:30 ସମୟରେ ଏହି ଦିବସକୁ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ କିଛି ଯୁବ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ସମାଜରେ ଜଣେ ମଣିଷ ବଞ୍ଚିବା ପାଇଁ ପରିବେଶର ଆବଶ୍ୟକତା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହିପରି ଭାବରେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ଜଣେ ମଣିଷର ସେତିକି କର୍ତ୍ତବ୍ୟ ରହିଛି। କିନ୍ତୁ ଆଜି ଆମେ ନିଜର ସୁବିଧା ପାଇଁ ରାସ୍ତାଘାଟ ଓ କୋଠାବାଡ଼ି ନିର୍ମାଣ କରିବାରେ ଲାଗିଛେ, ଆଉ ଅନେକ ପୁରୁଣା ଗଛ ସବୁକୁ କାଟିଦେବା ଦ୍ୱାରା ପରିବେଶ ସନ୍ତୁଳନରେ ବାଧାପ୍ରାପ୍ତ ହେଉଛି। ଏଣୁ ବୃକ୍ଷରୋପଣ କରିବା ଏବଂ ତାହାର ସୁରକ୍ଷା କରିବାର ଲକ୍ଷ୍ୟ ନେଇ ଆଜିର ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ପରିବେଶ ସୁରକ୍ଷା ହେଉଛି ଗୋଟେ ବଡ଼ ଚିନ୍ତାଜନକ ସୁରକ୍ଷା, ଏବଂ ପ୍ରତିବର୍ଷ ଆମେ ଏହି ପରିବେଶ ସୁରକ୍ଷାକୁ କାର୍ଯ୍ୟକାରୀ କରୁଛୁ। ବିଶେଷ କରି ଜନସଚେତନତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଏହି ପରିବେଶରେ ନେଉଛୁ, ଏବଂ ଏବର୍ଷ ଯେଉଁ ଥିମ୍ ଅଛି ପଲିଥିନ୍ ପ୍ରଦୂଷଣ ହଟାଅ, ସେହି ବିଷୟରେ ଆଜିର ଆମର ଏହି ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ମୋ ମତ, କେବଳ ଗୋଟିଏ ଦିନ ପରିବେଶ ସୁରକ୍ଷା ପାଳନ କଲେ ଠିକ୍ ହେବ ନାହିଁ। ଏହି ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ପାଳନ କଲେ ଯାଇକି ଆମ ମାନେ ହେଇପାରିବ। କେବଳ ସରକାରଙ୍କ ଉପରେ ନିର୍ଭର କଲେ ଚଳିବ ନାହିଁ, ଏଥିପାଇଁ ଜନସଚେତନତାର ଆବଶ୍ୟକ ଅଛି। ଆପଣ, ଆମେ ଏବଂ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଯଦି ଆମେ ସଫଳ କରିବାକୁ ଚାହିଁବା, ତାହେଲେ ଆମେ ଏହି କାର୍ଯ୍ୟକ୍ରମ ସଫଳ କରିପାରିବା। ଯେଉଁ ସରକାର ଯେଉଁ ଗଛ ଲଗାଉଛନ୍ତି, ତାର ସୁରକ୍ଷା ଆମର ଦାୟୀ, କେବଳ ସରକାରଙ୍କର ନୁହେଁ। ତେଣୁକରି ତାହାର କେମିତି ସୁରକ୍ଷା ହୋଇପାରିବ? ଲୋକମାନେ ଗଛ କାଟିକି ନେଇଯାଉଛନ୍ତି, ତେଣୁ ଆମେ ସେମାନଙ୍କୁ ସଚେତନ କରିବା, ଏଇ ଗଛ କାଟନି, ଗଛ କାଟିଦେଲେ ଆମର ଋତୁଚକ୍ରର ପରିବର୍ତ୍ତନ ହୋଇଯାଉଛି, ପରିବେଶର ସନ୍ତୁଳନ ଅଭାବ ରହିଯାଉଛି। ତେଣୁ ଆମମାନଙ୍କର ଦାୟିତ୍ୱ ଏବଂ ଜନସାଧାରଣଙ୍କ ଦାୟିତ୍ୱ ଏଥିପାଇଁ ନିହାତି ଅପରିହାର୍ଯ୍ୟ। ବେସିକାଲି ହେଉଛି ଏନ୍ଭାରମେଣ୍ଟ, ଆମେ ଖାଲି ଆଜି ହିଁ ଦିନଟା ହେଉଛି ଜୁନ 5 ୱାର୍ଲଡ ଏନ୍ଭାରମେଣ୍ଟ ଡେ ବୋଲି ଆମେ ପାଳନ କରୁଛୁ। ଯଦି ଜୀବନସାରା 365 ଦିନଟା ଯଦି ଆମେ ଏନ୍ଭାରମେଣ୍ଟ ଡେ ପାଳନ କରନ୍ତେ, ତାହେଲେ ଆମେ 6 ଋତୁଯାକକୁ ଅନୁଭବ କରିପାରନ୍ତେ। ବର୍ତ୍ତମାନ ଯୁଗରେ କେବଳ ଆମେ ଗୋଟିଏ ଋତୁ ଅନୁଭବ କରୁଛେ, ଯେଉଁଟାକି ଗ୍ରୀଷ୍ମ ଋତୁ, ତା ଛଡ଼ା ଆମେ ଆଉ 5 ଋତୁକୁ ଦେଖିବାକୁ ପାଉନେ, ଯେଉଁଟାକି ସ୍ୱପ୍ନରେ ଆମେ ଆଇ ଅଜାଙ୍କ ଠାରୁ ଶୁଣୁଛେ। ତ ମୋର ବେସିକାଲି ହେଉଛି କହିବାର କଥା ହେଉଛି ଯେ ଆମକୁ ତ କୁହାହେଉଛି, ସଚେତନ କରାହେଉଛି ଯେ ପ୍ରତି ସେକେଣ୍ଡରେ ଗଛ ଲଗାଇ ଯାଉ। ଗଛ ଲଗାଇବା ପାଇଁ ଜାଗା କାହିଁ? ସବୁ ଜାଗାରେ ତ କଂକ୍ରିଟ୍, ସବୁ ଜାଗାରେ ତ ଘର, ସବୁ ଜାଗାରେ ତ ଫ୍ୟାକ୍ଟରୀ ହେଉଛି, ଗଛ ଲଗାଇବା ପାଇଁ ଜାଗା କାହିଁ? ତ ସରକାର ଯଦି ବେସିକାଲି ଆମକୁ ଫ୍ୟାକ୍ଟରୀ ଛାଡ଼ିକି ଯଦି କିଛି ଆମକୁ ଗଛ ଲଗାଇବା ପାଇଁ ସଚେତନ, ଯେତିକି ପରିମାଣରେ ଗଛ କଟା ହେଉଛି ସେତିକି ପରିମାଣରେ ଯଦି ସେ ଗଛ ଲଗାଇବା ପାଇଁ ସଚେତନତା ହୁଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଆମେ ଉପକୃତ ହୁଅନ୍ତୁ, ଆମର ପରବର୍ତ୍ତୀ ପିଢ଼ି ବି ଉପକୃତ ହୁଅନ୍ତେ। ଆଗାମୀ ଦିନରେ ଏହି ଅନୁଷ୍ଠାନର ଅନେକ ଯୁବପିଢ଼ିମାନେ ବୃକ୍ଷରୋପଣ କରିବା ସହିତ ପଲିଥିନ୍ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଜନସଚେତନତା କିପରି ଜନସାଧାରଣଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଖାଲି ବୃକ୍ଷରୋପଣ ନୁହେଁ, ଆମେ ବି ପଲିଥିନ୍କୁ ବିରୋଧ କରୁଛୁ। ଆମମାନେ ପରିବେଶକୁ ପଲିଥିନ୍ ଆଉ ବୃକ୍ଷରୋପଣ ନ ହେବା ଫଳରେ ଆଗାମୀ ପିଢ଼ି ଯେଉଁମାନେ ଆମ ପାଇଁ ସେମାନେ ସଫଳ ହେବାକୁ ଯାଉଛନ୍ତି, ସେଥିପାଇଁ ଆମମାନେ ଆଜି ସଚେତନ ହୋଇକି ଯୁବ ସମାଜକୁ ହେଉ କି ଛାତ୍ର ସମାଜକୁ, ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେମିତି ଆୱାରନେସ୍ କରିବା ପାଇଁ। ଗଛ ତ ଆମେ ତ ବହୁତ ସାନ ଭାଇ ଅଛନ୍ତି ଯେଉଁମାନେ ଏଥିରେ ଜଡ଼ିତ ଥିଲେ, ସେମାନେ ଇନ୍ସପାୟାର୍ କଲା ପରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଗାମୀ ଦିନରେ ବହୁତ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ରେ ଯେମିତି କିଛି ଲୋକ ବାହାରିବେ ବୃକ୍ଷରୋପଣକୁ, ଯେମିତି ଆମେ ପେଟ୍ରୋଲ ଦର ବିଭିନ୍ନ ଦର ପାଇଁ ଆମେ ରିଭୋଲ୍ଟ କରୁଛୁ, ସେଥିପାଇଁ ଯେମିତି ବୃକ୍ଷରୋପଣ ଆଉ ପଲିଥିନ୍କୁ ବିରୋଧ କରାଯିବ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶ ବଳସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।